ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ନାଁ ହେଉଛି ବିମଳା। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋ ବୟସ 34 ବର୍ଷ। ମୋ ଦୁଧ ଆଉ ଗାଣ୍ଡି ଟିକେ ବଡ ବଡ। ମୋ ଦୁଧ ଆଉ ଗାଣ୍ଡି ଯିଏ ଦେଖିବ ତାକୁ ଗେହିବା ପାଇଁ ଇଚ୍ଛା ହୋଇଯିବ। ଆମ ଘରେ ମୁଁ ଆଉ ମୋ ଶ୍ୱଶୁର ଏବଂ ମୋ 19 ବର୍ଷର ପୁତୁରା ରହୁଛୁ। ମୋ ସ୍ୱାମୀ ବାହାରେ ଯାଇ କାମ କରୁଛନ୍ତି। ମୋ ଶ୍ୱଶୁର ପ୍ରାୟ ଟାଇମ୍ ପାଖ ବଗିଚାରେ ଯାଇ କାମ କରୁଥାନ୍ତି। ଆମ ଘରେ ମୁଁ ଆଉ ପୁତୁରା ସବୁବେଳେ ରହିଥାଉ। ମୁଁ କେବଳ ବିପି ଦେଖି ବିଆରେ ଆଙ୍ଗୁଠି ପୂରେଇ ଶାନ୍ତି ହୋଇଥାଏ। ଗୋଟିଏ ଦିନର କଥା, ମୋ ପୁତୁରା ରାହୁଲ ତା ରୁମ୍ରେ କବାଟ ବନ୍ଦ କରି ବାଣ୍ଡ ହଲାଉଥିଲେ। ମୁଁ ହଠାତ୍ ତା ରୁମ୍ ବାଟ ଦେଇ ଗଲାବେଳେ କଣ ଗୋଟେ ଗିହାଗେହି ଶବ୍ଦ ଶୁଣାଗଲା। ଦେଖିଲା ବେଳକୁ ସେ ବାଣ୍ଡକୁ ହଲେଇ ହଲେଇ ବୀର୍ଯ୍ୟ ବାହାର କରୁଥିଲେ। ମୁଁ ସେହି ଦୃଶ୍ୟ ଦେଖି ପୁରା ଉତ୍ତେଜିତ ହୋଇଗଲି ଆଉ ମୋ ବିଆରେ ଆଙ୍ଗୁଠି ପୂରେଇ ଭିତର ବାହାର କରିବାକୁ ଲାଗିଲି। କିଛି ସମୟ ପରେ ମୋ ବିଆରୁ ପାଣି ବାହାରି ପଡ଼ିଲା। ସେଠାରୁ ମୁଁ ମୋ ରୁମ୍କୁ ପଳେଇ ଆସିଲି। ମୁଁ ବି ବିପି ଭିଡିଓ ଦେଖି ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବିଆରେ କାକୁଡ଼ି ପୂରେଇ ଗେହିବାକୁ ଲାଗିଲି। ସେଦିନଠାରୁ ମୋତେ ରାହୁଲକୁ ଗେହିବା ପାଇଁ ଭାରି ଇଚ୍ଛା ହେଲା। ରାତି ସାରା ଖାଲି ତାଙ୍କ କଥା ଭାବି ଭାବି ବିଆରେ ଆଙ୍ଗୁଠି ପୂରେଇ ଦେଇଥାଏ। ଦିନକର କଥା, ମୁଁ ଘରର ସବୁ କାମ ସାରି ବେଳାରେ ଶୋଇବା ପାଇଁ ଗଲି ଆଉ ରାହୁଲ କଲେଜ ଗଲେ। ରାହୁଲ କଲେଜରୁ ଆସି ମୋ ସହିତ ଯେପରି ଖରାପ କାମ କଲେ, ଆପଣ ଶୁଣିଲେ ଆପଣଙ୍କ ବାଣ୍ଡରୁ ରସ ବାହାରି ପଡ଼ିବ। ମୁଁ ପୁରା ନିଦରେ ଶୋଇ ପଡ଼ିଛି, କିଏ ଗୋଟେ ଆସି ମୋ ଦୁଧକୁ ଚିପୁଥିଲା। ମୋତେ ବହୁତ ମଜା ଲାଗିଥିଲା। ମୁଁ ଟିକେ ଆଖି ଖୋଲି ଦେଖିଲା ବେଳକୁ ରାହୁଲ ଆସି ମୋ ଦୁଧକୁ ଚିପୁଥିଲେ। ମୋର ବି ଗିହା ଖାଇବା ପାଇଁ ମନ ଥିବାରୁ କିଛି କହିଲି ନାହିଁ। ମୁଁ ସେମିତି ଶୋଇ ମଜା ନେଉଥାଏ। ତାପରେ ସେ ମୋ ବ୍ଲାଉଜକୁ ଖୋଲିଦେଲେ ଆଉ ସେ ମୋ ଗୋଟିଏ ଦୁଧକୁ ଖାଇବାକୁ ଲାଗିଲେ ଆଉ ଗୋଟେ ଦୁଧକୁ ଚିପି ଚାଲୁଥିଲେ। ତାପରେ ସେ ମୋ ଓଠରେ ତାଙ୍କ ଓଠ ଲଗେଇ ଚୁମା ଦେବାକୁ ଲାଗିଲେ। କିଛି ସମୟ ଚୁମା ଦିଆଦେଇ ହେଲା ପରେ ସେ ମୋ ଲୁଗାକୁ ଅଣ୍ଟା ପର୍ଯ୍ୟନ୍ତ ଟେକିଦେଲେ। ତାପରେ ସେ ମୋ ବିଆକୁ ନାକ ଲଗେଇ ଶୁଙ୍ଘିବାକୁ ଲାଗିଲେ। ତାପରେ ସେ ମୋ ବିଆକୁ ଚାଟିବାକୁ ଲାଗିଲେ ଆଉ ଜିଭ ପୂରେଇ ସଲସଲ କରିବାକୁ ଲାଗିଲେ। ମୁଁ ପୁରା ଉତ୍ତେଜିତ ହୋଇ ନିଦରୁ ଉଠି ପଡ଼ିଲି ଆଉ କହିଲି, ଏ କଣ କରୁଛ ରାହୁଲ? ତାପରେ ସେ କହିଲେ, ଖୁଡି, ମୁଁ ତମର ବାଳୁଆ ବିଆକୁ ଦେଖି ଆଉ ସମ୍ଭାଳି ପାରିଲି ନାହିଁ, ତେଣୁ ଗେହିବା ପାଇଁ ପଳେଇ ଆସିଲି। ତାପରେ ମୁଁ କହିଲି, ମୋର ବି ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ତମକୁ କହିପାରୁନଥିଲି। ତାପରେ ସେ ମୋତେ ଆଉ କିଛି ନ କହି ମୋ ବିଆ ସେନ୍ଥିରେ ବାଣ୍ଡକୁ ଘଷିବାକୁ ଲାଗିଲେ। ତାପରେ ସେ ବାଣ୍ଡକୁ ଧୀରେ ଧୀରେ ବିଆରେ ପୂରେଇବାକୁ ଲାଗିଲେ। ମୋ ବିଆ ଛୋଟ ଥିବାରୁ ମତେ ବହୁତ କାଟୁଥିଲା। ତାପରେ ସେ ଜୋରରେ ଧକ୍କା ମାରି ବାଣ୍ଡକୁ ପୁରା ଭିତରକୁ ପୂରେଇ ଦେଲେ। ମୁଁ ଜୋରରେ ପାଟି କରି ଚିଲ୍ଲେଇ ଉଠିଲି। ସେ ମୋ ପାଟିରେ ହାତ ଦେଇ ଜୋର ଜୋର ଗେହି ଚାଲିଲେ। ମୁଁ ଓ ହା ଓ ହା ହୋଇ ଚିଲ୍ଲେଇ ହେଉଥାଏ। ସେ ମୋତେ ସେମିତି ହିଁ ଗେହି ଚାଲୁଥାନ୍ତି। ସେ ମୋ କଥାକୁ ନ ଶୁଣି ଦୁଧକୁ ଚିପି ଚିପି ଗେହି ଚାଲୁଥିଲେ। ଏମିତି କିଛି ସମୟ ଗେହିବା ପରେ ମୋ ବିଆରୁ ପାଣି ବାହାରି ପଡ଼ିଲା ଆଉ କଚକଚ କଚକଚ ଶବ୍ଦ ହେବାକୁ ଲାଗିଲା। ସେ ଏତେ ଜୋରରେ ଗେହୁଥିଲେ ଯେ ତାଙ୍କ ବାଣ୍ଡ ପୁରା ମୋ ପେଟ ପର୍ଯ୍ୟନ୍ତ ଯାଉଥିଲା। ଏମିତି କିଛି ସମୟ ଗେହିବା ପରେ ମୋ ବିଆ ବହୁତ କାଟିଲା। ମୁଁ ରାହୁଲଙ୍କୁ ଠେଲି ଦେଇ ଓଲଟାଇ ହୋଇ ଶୋଇ ପଡ଼ିଲି। ତାପରେ ସେ ମୋ ଗାଣ୍ଡିରେ ବାଣ୍ଡକୁ ପୂରେଇ ଦେଲେ। ଗାଣ୍ଡିରେ ବାଣ୍ଡ ପୁରା ଟାଇଟ୍ ହୋଇ ରହିଲା। ତାପରେ ସେ ବାଣ୍ଡକୁ ଭିତର ବାହାର କରି ଗେହି ଚାଲିଲେ। ମୋତେ ବହୁତ ମଜା ଲାଗୁଥିଲା। କିଛି ସମୟ ସେମିତି ଗେହିବା ପରେ ତାଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାରିବାକୁ ଲାଗିଲା। ସେ ମୋତେ ଠିଆ ହେବା ପାଇଁ କହିଲେ। ମୁଁ ଠିଆ ହୋଇଗଲି। ତାପରେ ସେ ବିଆରେ ବାଣ୍ଡ ପୂରେଇ ଚୁମା ଦେଇ ଦେଇ ଠିଆ ଠିଆ ଗେହି ଚାଲିଲେ। ସେ 15 ମିନିଟ୍ ପର୍ଯ୍ୟନ୍ତ ଠିଆ ଠିଆ ଗେହିବା ପରେ ତାଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାରିବାକୁ ଲାଗିଲା। ତାପରେ ସେ ମୋ ବିଆରେ ବାଣ୍ଡକୁ ପୂରେଇ ବୀର୍ଯ୍ୟ ଯାକ ସବୁ ଛାଡ଼ିଦେଲେ। ଆମେ ଦୁହେଁ ହାଲିଆ ହୋଇ କିଛି ସମୟ ପର୍ଯ୍ୟନ୍ତ ସେମିତି ଶୋଇ ରହିଲୁ। ତାପରେ ମୁଁ ପୁଣି ଉଠି ପଡ଼ିଲି ଆଉ ତାଙ୍କ ନରମ ବାଣ୍ଡକୁ ଚୁଚୁମି ଚୁମା ଦେଇ ଦେଇ ତାଙ୍କୁ ଉତ୍ତେଜିତ କରିବାକୁ ଲାଗିଲି। ତାପରେ ତାଙ୍କ ବାଣ୍ଡ ଧୀରେ ଧୀରେ ଟେଙ୍ଗେଇବାକୁ ଲାଗିଲା। ତାପରେ ତାଙ୍କ ବାଣ୍ଡ ପୁରା ଶକ୍ତ ହୋଇ ଠିଆ ହୋଇ ରହିଲା। ମୁଁ ତାଙ୍କୁ ଶୋଇବା ପାଇଁ କହିଲି। ସେ ଶୋଇପଡ଼ିଲେ ଆଉ ମୁଁ ତାଙ୍କ ଉପରେ ବସି ବିଆରେ ବାଣ୍ଡକୁ ପୂରେଇ ଉଠୁବସ ହୋଇ ଗେହି ଚାଲିଲି। ସେ ମୋ ଦୁଧକୁ ଚିପି ଚୁଚୁମି ଚାଲିଲେ। ମୁଁ ତାଙ୍କୁ ଜୋର ଜୋର ଉଠୁବସ ଉଠବସ୍ ହୋଇ ଗେହି ଚାଲୁଥାଏ। ତାପରେ ମୁଁ ହାଲିଆ ହୋଇ ବିଆରେ ବାଣ୍ଡକୁ ପୂରେଇ ଶୋଇ ରହିଲି। କିଛି ସମୟ ରେଷ୍ଟ ନେଲା ପରେ ରାହୁଲ ଉଠି ପଡି ମୋତେ କୁକୁର ଗିହଣାରେ ଗେହି ଚାଲିଲେ, ଆଉ ମୋ ଦୁଧ ଭୁଣ୍ଡିକୁ ରଗଡି ରଗଡି ଜୋର ଜୋରରେ ଗେହି ଚାଲିଲେ, ଆଉ ବୀର୍ଯ୍ୟ ଯେତେ ବାହାରିଲା ମୋ ବିଆରେ ପୁଣି ଛାଡିଦେଲେ। ତାପରେ ଆମେ ଦୁହେଁ ପୁରା ହାଲିଆ ହୋଇ ଶୋଇପଡିଲୁ। ସେଦିନଠାରୁ ଆମେ ଦୁହେଁ ରାତିରେ ସବୁଦିନ ଗିହା ଗେହି ହେଲୁ। ଯଦି ଭିଡିଓଟି ଭଲ ଲାଗିଲା ତେବେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ସେମାନେ ସବୁବେଳେ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।